ଲକ୍ଷ୍ନୌ ସୁପର ଜାଏଣ୍ଟସ୍ କ୍ୟାପ୍ଟେନ୍ କେ ରାହୁଲ ହାଇଦ୍ରାବାଦ ବିପକ୍ଷରେ ଯେତେବେଳେ ଦଳ ଅଧିକ ଆବଶ୍ୟକ କରୁଥିଲା, ରାହୁଲ ଏକ ଅର୍ଦ୍ଧଶତକ ହାସଲ କରି 6ଟି ଚୌକା ଓ ଗୋଟିଏ ଛକା ସହାୟତାରେ 50 ବଲ୍ରେ 68 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଏସବୁ ମଧ୍ୟରେ ରାହୁଲ ତାଙ୍କ ନାମରେ ଏକ ବଡ଼ ରେକର୍ଡ କରିଛନ୍ତି। ରାହୁଲ ନିଜର ଅର୍ଦ୍ଧଶତକ ପୂରଣ କରିବା ମାତ୍ରେ ଟି20ରେ 50ଟି ଅର୍ଦ୍ଧଶତକ ପୂରଣ କରିଥିଲେ। କେ ରାହୁଲ ବର୍ତ୍ତମାନ ଏହା କରିବାରେ ପଞ୍ଚମ ଭାରତୀୟ ଖେଳାଳି ହୋଇଛନ୍ତି। ଏହି ଲିଷ୍ଟରେ ବିରାଟ କୋହଲି 328ଟି ଟି20 ମ୍ୟାଚ୍ରେ 76ଟି ଅର୍ଦ୍ଧଶତକ କରିଛନ୍ତି। ରୋହିତ ଶର୍ମା 372ଟି ଟି20 ମ୍ୟାଚ୍ରେ 69ଟି ଅର୍ଦ୍ଧଶତକ କରିଛନ୍ତି। ଶିଖର ଧୱନ 305ଟି ମ୍ୟାଚ୍ରେ 63ଟି ଅର୍ଦ୍ଧଶତକ କରିଛନ୍ତି। ସୁରେଶ ରାଇନା 336ଟି ଟି20 ମ୍ୟାଚ୍ରେ 53ଟି ଅର୍ଦ୍ଧଶତକ କରିଛନ୍ତି। ଏହାପରେ କେ ରାହୁଲ 175ଟି ଟି20 ମ୍ୟାଚ୍ରେ 50ଟି ଅର୍ଦ୍ଧଶତକ କରିଛନ୍ତି।